ଆଗରେ ବଢ଼ିବ ଭାରତର ସାମରିକ ଶକ୍ତି। ଭାରତୀୟ ନୌସେନାର ଶକ୍ତି ବଢ଼ାଇବ ରାଫେଲ ଜେଟ। ଶତ୍ରୁ ଦେଶର ପ୍ଲାନ ହେବ ପଣ୍ଡ। ଫ୍ରାନ୍ସ ସହିତ ଭାରତର ବିଗ୍ ଡିଲ। ସମୁଦ୍ରରେ ଶତ୍ରୁଙ୍କ ଯୋଜନାକୁ ପଣ୍ଡ କରିବ ଭାରତର ନୌସେନାର ଶକ୍ତିଶାଳୀ ପଣ୍ଡୁଭି। ପାକିସ୍ତାନ ଚୀନର ମିଳିତ ପ୍ଲାନକୁ ଇଣ୍ଡିଆନ ନାଭିର ରାଫେଲ ଝଟକା। ପାକିସ୍ତାନ ନାଭି ନିଜର ଶକ୍ତି ବଢ଼ାଇବାକୁ ଚେଷ୍ଟା ଜାରି ରଖିଛି, ଏଥିରେ ତାକୁ ସାଥ ଦେଉଛି ଚୀନ। କିନ୍ତୁ ଏବେ ଦୁଇ ଶତ୍ରୁ ଦେଶର ସମସ୍ତ ପ୍ଲାନକୁ ପଣ୍ଡ କରିବାକୁ ଭାରତୀୟ ନୌସେନାର ମାଷ୍ଟର ପ୍ଲାନ। ଭାରତୀୟ ନୌସେନା ସବୁବେଳେ ଶତ୍ରୁଙ୍କ ଶକ୍ତି ଉପରେ ନଜର ରଖିଛି ଏବଂ ଏହାକୁ ନେଇ ପୂର୍ବରୁ ପ୍ରସ୍ତୁତ ବୋଲି କହିଛନ୍ତି ଆଡମିରାଲ ଦିନେଶ କୁମାର ତ୍ରିପାଠୀ। We have got adequate capability to know as to who is doing where and what. So suffice it to say that we will ensure that there is no effect on our interest in the maritime domain by any navy or any country. We are aware about the growth, surprising growth of Pakistan Navy. And they aim to become a 50-ship force by some time, by next decade. Seeing the economy of Pakistan, it is very surprising that how they are building or getting so many ships and submarines. Obviously, they have decided to choose weapons over welfare of their people. ବଡ଼ିବ ନୌସେନା ଶକ୍ତି। ଖୁବ୍ ଶୀଘ୍ର ଫ୍ରାନ୍ସଠାରୁ 26 ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ଏଥିପାଇଁ ଆସନ୍ତା ମାସରେ 90,000 କୋଟି ଟଙ୍କାର ଡିଲ୍ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। 2016ରେ ହୋଇଥିବା ଡିଲ୍ ଆଧାରରେ 26 ସାମୁଦ୍ରିକ ଯୁଦ୍ଧ ବିମାନ କିଣାଯିବ ବୋଲି ନୌସେନା ମୁଖ୍ୟ କହିଛନ୍ତି। ଆସନ୍ତା 10 ବର୍ଷ ମଧ୍ୟରେ 96 ଜାହାଜ ଏବଂ ବୁଡ଼ା ଜାହାଜ ଭାରତୀୟ ନୌସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ 62 ଜାହାଜ ଓ ବୁଡ଼ା ଜାହାଜ ନିର୍ମାଣ ଚାଲିଛି। December 2025 ପର୍ଯ୍ୟନ୍ତ ପ୍ରତି ମାସରେ ଗୋଟିଏ ଜାହାଜ ନୌସେନାରେ ଅନ୍ତର୍ଭୁକ୍ତ ହେବ। ରାଫାଏଲ ଆମ୍ ଇଜ୍ ଭେରି ଆଡଭାନ୍ସ ଷ୍ଟେଜ୍ ଅଫ୍ ଆକ୍ୱିଜିସନ୍ ପ୍ରୋସେସ୍। ଇସ୍ମେ ଫାଇନାଲ ଲେଭେଲ ପେ ହୈ ଆଇ ୱୁଡ୍ ସେ ଆଣ୍ଡ ଇଟ୍ ଇଜ୍ ଜଷ୍ଟ one level short of taking it to the CCS for clearance and thereafter followed by contract signing. See, it is a government to government deal, so I expect it. ଏଥର ନୌସେନା ଦିବସ 4 ଡିସେମ୍ବରରେ ଓଡ଼ିଶାର ପୁରୀ ଉପକୂଳରେ ପାଳନ ହେବାକୁ ଯାଉଥିବା ବେଳେ ରାଫେଲ ଏମ୍ ଡିଲ୍କୁ ନେଇ କଥା ଆଗକୁ ବଢ଼ିସାରିଛି ବୋଲି ନୌସେନା ଚିଫ୍ ପ୍ରକାଶ କରିଛନ୍ତି। ଭାରତ ଏବଂ ଫ୍ରାନ୍ସ ଭିତରେ ସମ୍ପର୍କ ଠିକ୍ ଥିବା ସହିତ ଦୁଇ ଦେଶର ମନ୍ତ୍ରୀମଣ୍ଡଳ ମଧ୍ୟରେ ଦେଶ ସୁରକ୍ଷା ମାମଲାକୁ ନେଇ ସମସ୍ତ ଆଲୋଚନା ଶେଷ ହୋଇଛି ବୋଲି ସେ କହିଛନ୍ତି। ରାଫେଲ ମେରାଇନ୍ ଜେଟ୍କୁ ଭାରତୀୟ ଏୟାରକ୍ରାଫ୍ଟ କ୍ୟାରିୟର INS ବିକ୍ରାନ୍ତ ଏବଂ INS ବିକ୍ରମାଦିତ୍ୟ ସହିତ ମୁତୟନ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।